ପାଳଖୁମ୍ଭୀରେ ସର୍ବଭାରତୀୟ ଶ୍ରମିକଙ୍କ ଧର୍ମଘଟ। କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ମୋଦି ସରକାର ଦ୍ୱାରା କର୍ପୋରେଟରମାନଙ୍କ ସ୍ୱାର୍ଥରେ ଶ୍ରମିକ ବିରୋଧୀ ଚାରି ଶ୍ରମ କୋଡର ପ୍ରବର୍ତ୍ତନ, ରାଷ୍ଟ୍ରୀୟତା ସମ୍ପଦର ଘରୀକରଣ ତଥା ବେକାରୀ ଓ ଜିନିଷପତ୍ରର ଆକାଶଛୁଆଁ ଦରଦାମ ବୃଦ୍ଧି ଆଦିର ପ୍ରତିବାଦରେ ଆଜି ଦେଶର ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ମିଳିତ ଭାବେ ଦିଆଯାଇଥିବା ସାଧାରଣ ଧର୍ମଘଟ ପାଳଖୁମ୍ଭୀରେ ଆଂଶିକ ପ୍ରଭାବ ପଡ଼ିଛି। ଆଜି ପୂର୍ବାହ୍ନ 10 ସମୟରେ ଗଜପତି ଜିଲ୍ଲା ପାଳଖୁମ୍ଭୀର ନୂଆବସ୍ଷ୍ଟାଣ୍ଡଠାରୁ ଶ୍ରମିକ ଓ କର୍ମଚାରୀମାନେ ଏକ ବିଶାଳ ପଟୁଆରରେ ବାହାରି ସହର ପରିକ୍ରମା କରିବା ସହ କେନ୍ଦ୍ର ସରକାରଙ୍କ ବିଭିନ୍ନ କାର୍ଯ୍ୟାଳୟ ସମ୍ମୁଖରେ ପିକେଟିଂ କରିଥିଲେ। ଏହି ଅବସରରେ ବସ୍ ଚଳାଚଳ ବନ୍ଦ ରହିଥିବା ବେଳେ ବ୍ୟାଙ୍କ, ପୋଷ୍ଟ ଅଫିସ ଆଦି ବନ୍ଦ ରହିଥିଲା। ମୋ ନାଁ ଦଣ୍ଡପାଣି ରହିତ, ଆଦିବାସୀ ଅଧିକାର ମଞ୍ଚର ରାଜ୍ୟ ସଭାପତି। ଆଜି ଭାର ତମାମ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏ ଯେଉଁ ଡାକରାରେ ଆମ ଗଜପତି ଜିଲ୍ଲାରେ ଯେତେ ଗଣସଂଗଠନ ରହିଛୁ, ଏ 5-6 ସଂଗଠନ ଆମେ ମିଳିତ ହୋଇ ଆଜି ବନ୍ଦ ଡାକରା ଗଜପତି ଜିଲ୍ଲାରେ ଦିଆହେଉଛି। ଏ ଗଜପତି ଜିଲ୍ଲାକୁ ବନ୍ଦ ଡାକରା ଦେବାର ଉଦ୍ଦେଶ୍ୟ ହେଉଛି ଆଜ୍ଞା, ଯେଉଁ କେନ୍ଦ୍ର ଟ୍ରେଡ୍ ୟୁନିୟନର ଡାକରା ଦିଆଯାଇଛି, ସେମାନଙ୍କୁ ଯେଉଁ ଡିମାଣ୍ଡ ରହିଛି, ଏ ଯେଉଁ ଶ୍ରମିକମାନଙ୍କର ଯେଉଁ 4 କୋର୍ଡ ଆଣିଛନ୍ତି କେନ୍ଦ୍ର ସରକାର, ସେ କୋର୍ଡକୁ ବାତିଲ କରିବା ପ୍ରଥମ ଦାବି ହେଲା। ଦ୍ୱିତୀୟ ଦାବି ହେଲା ଯେଉଁ ଖଣି ଖାଦନ ଏବଂ ବଣ ଜନ ଜଙ୍ଗଲ ସମସ୍ତ ଜମି ବିକ୍ରି କରି ଚାଲିଛନ୍ତି, ସେଇଟା ବନ୍ଦ କରିବା, ଏବଂ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବୀମା ଏ ସମସ୍ତ ଯେଉଁ ଘରୋଇକରଣ କରି ବିକ୍ରି କରିଛନ୍ତି ସେଇଟାକୁ ବନ୍ଦ କରିବା, ଏବଂ ପ୍ରତ୍ୟେକ ଏ ଯେଉଁ କର୍ମଚାରୀ ଅଛନ୍ତି, ଯେଉଁ ସେମାନେ କର୍ମଚାରୀ ମାନ୍ୟତା ପାଇନାହାନ୍ତି, ସେମାନଙ୍କୁ କର୍ମଚାରୀର ମାନ୍ୟତା ଦେବା, ଏବଂ ସମସ୍ତ ସରକାରୀ ପଦବୀ, ଖାଲି ପଡ଼ିଥିବା ପଦବୀ ପୂରଣ କରିବା, ଏବଂ ଏନ୍ଆର୍ଜି କାମ ଯେଉଁ 200 କାମ ଯୋଗାଇଦେବା, ଏବଂ ଦୈନିକ ମଜୁରୀ 2500 ଦୈନିକ ମଜୁରୀ 6 ଦେବା, ଏବଂ ପ୍ରତ୍ୟେକ ଚାକିରିଆମାନଙ୍କୁ ଯେଉଁ ଦିଆଯାଉଛି ସେମାନଙ୍କୁ 25,000 ଦରମା ଦେବା, ଏ ସମସ୍ତ ଦାବି ନାହିଁ। ଆଜି ଆଜି ଏଠି ଗଜପତି ଜିଲ୍ଲାରେ ନୁହଁ, ଭାରତ ତମାମ ଆଜି ସମସ୍ତ ଗଣସଂଗଠନ ଏବଂ ଟ୍ରେଡ୍ ୟୁନିୟନ, ଏ ଯେଉଁ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଅଛି, ତାଙ୍କ ଡାକରାରେ ଆଜି ଆମେ ଡାକରା ଦେଇଛୁ। ଏହି କାର୍ଯ୍ୟକ୍ରମରେ ଶ୍ରମିକ ସଂଘର ସମ୍ପାଦକ ଶ୍ରୀ କେଦାର ସବର, IFTU ର ଗଜପତି ଜିଲ୍ଲା ସମ୍ପାଦକ କାରୁଗା ସବର, ଓଡ଼ିଶା ଆଦିବାସୀ ଅଧିକାରୀ ମଞ୍ଚର ରାଜ୍ୟ ସଭାପତି ଦଣ୍ଡପାଣି ରହିତ, AITUC ର ରାଜ୍ୟ କମିଟି ସଭ୍ୟ ଜନସୁଭାଷ ଚନ୍ଦ୍ର ରାଓ, ଗଜପତି ମଟର କର୍ମଚାରୀ ସଂଘ ସମ୍ପାଦକ ନରସିଂହ ମାଳବିଷୟୀ, AICCTU ର ଡି ସୋମେଶ୍ୱର ରାଓ, ମନରେଗା ଶ୍ରମିକ ସଂଗଠନର ନେତା ଏନ୍ ଚନ୍ଦ୍ର, ଆଇନଜୀବୀ ଗୌରୀଶଙ୍କର ମହାନ୍ତି, କର୍ମଚାରୀ ନେତା ରଞ୍ଜନ ମହାପାତ୍ର, ଗଙ୍ଗାବାଡ଼ ପଞ୍ଚାୟତ ସରପଞ୍ଚ ତଥା AIKMS ଜିଲ୍ଲା ଉପସଭାପତି ହରିବନ୍ଧୁ କାଜୀ ପ୍ରମୁଖ ଯୋଗ ଦେଇଥିଲେ। ଏହା ସହିତ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ଶ୍ରମିକ, କୃଷକ, କର୍ମଚାରୀମାନେ ବହୁ ସଂଖ୍ୟାରେ ଯୋଗ ଦେଇ ଆଜିର ଏହି ଧର୍ମଘଟକୁ ସଫଳ କରିଥିଲେ।